ରାକ୍ଷସ ସ୍ୱାମୀର ହୀନ ପ୍ରବୃତ୍ତି, ସ୍ତ୍ରୀକୁ ଗୋଟିଏ ଘରେ ବନ୍ଦ କରି ତାଲା ପକାଇ ଭୋକ ଉପାସରେ ରଖିଲା ସ୍ୱାମୀ। ଦୀର୍ଘ ତିନି ଦିନ ଧରି ସ୍ତ୍ରୀକୁ ବନ୍ଦ କରି ରଖିବା ପରେ ଖବର ପାଇ ମହିଳାଙ୍କୁ ଉଦ୍ଧାର କଲେ ସମାଜସେବୀ ଓ ବିଭିନ୍ନ ସଂଘର କର୍ମକର୍ତ୍ତା। ଭାଉଜ ସହ ଅନୈତିକ ସମ୍ପର୍କ ରଖିବାରୁ ସ୍ତ୍ରୀର ବିରୋଧ ପରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ତାଲଚେର ବାଲୁଗାଁର ଗୋବିନ୍ଦ ବେହେରା ନିଜ ଚତୁର୍ଥ ଭାଉଜଙ୍କ ସହ ଅନୈତିକ ସମ୍ପର୍କ ରଖିବା ନେଇ ଅଭିଯୋଗ ହୋଇଥିଲା। ଏହାକୁ ବିରୋଧ କରିବାରୁ ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେବା ପରେ କିଛି ଦିନ ପରେ ପାଞ୍ଚଳି ବେହେରାଙ୍କୁ ଦ୍ୱିତୀୟ ବିବାହ କରିଥିଲା। ତେବେ ଗୋବିନ୍ଦ ତାଙ୍କୁ ସବୁବେଳେ ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଥିବା ପାଞ୍ଚଳି ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦ କରିବାରୁ ତାଙ୍କୁ ଛାଡ଼ପତ୍ର ଦେବାକୁ ଧମକ ଦେବା ସହ ତାଲା ପକାଇ ରଖିଥିଲେ। ତେବେ ପାଞ୍ଚଳିଙ୍କ ପରିବାର ଏହା ଜାଣିବା ପରେ ସ୍ଥାନୀୟ ସମାଜସେବୀ ଓ ବିଭିନ୍ନ ସଂଘର ଦ୍ୱାରସ୍ଥ ହୋଇଥିଲେ। ପରେ ତାଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୋବିନ୍ଦଙ୍କ ନାଁରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ବାହାରିବାକୁ ଦଉନାହାନ୍ତି, ତିନି ଦିନ ହେଲା ଘରେ ବନ୍ଦ କରିକି ରଖିଛନ୍ତି। ମୋ ସ୍ୱାମୀ ସହିତ ତାଙ୍କର ସମ୍ପର୍କ ଅଛି, ପ୍ରେମ ସମ୍ପର୍କ, ଯେଉଁଥିପାଇଁ ମୋ ସ୍ୱାମୀ ମୋତେ ସ୍ତ୍ରୀର ଅଧିକାର ଦଉନାହାନ୍ତି କି ଭଲ ପାଉନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅନିଲ ସାମଲ। ଅନିଲ, ପ୍ରଥମେ ଜାଣିବାକୁ ଚାହିଁବୁ ପାଞ୍ଚଳିଙ୍କୁ କେଉଁଭଳି ଅବସ୍ଥାରେ ଉଦ୍ଧାର କରାଗଲା ଏବଂ ତିନି ଦିନ ଭିତରେ ରହିବା ପରେ ଭୋକ ଉପାସରେ ବାହାରକୁ ଆସିବା ପରେ ସେ କ'ଣ କହିଛନ୍ତି? ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି? ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ କହିପାରିବା, ଯେଉଁ ତାଲଚେର ବାଲୁଙ୍ଗା ଗ୍ରାମ ରହିଛି, ଏଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ସ୍ତ୍ରୀକୁ ବାହାର ପଟୁ ତାଲା ପକାଇ ଦୀର୍ଘ ତିନି ଦିନ ହେବ ଉପବାସରେ ଏକ ଘରେ ରଖିଛନ୍ତି ନିଜର ସ୍ୱାମୀ, ରାକ୍ଷସ ସ୍ୱାମୀ। ତେବେ ଗୋବିନ୍ଦ ଚନ୍ଦ୍ର ଯଦି କହିପାରିବା ଆମେ ଏଲିନା, ପ୍ରଥମେ ବିବାହ କରିଥିଲେ, ତେବେ ପୁଣି ଥରେ ଯୋଉ ପାଞ୍ଚାଳୀ ଅଛନ୍ତି ତାଙ୍କୁ ମନ୍ଦିରରେ ଦ୍ୱିତୀୟ ବିବାହ କରିଥିଲେ। ତେବେ ପାଞ୍ଚାଳୀଙ୍କ କହିବା ଅନୁସାରେ ସେ ତାଙ୍କ ଯୋଉ ଚତୁର୍ଥ ଭାଉଜ ଅଛନ୍ତି ତାଙ୍କ ସହିତ ତାଙ୍କର ଅନୈତିକ ସମ୍ପର୍କ ରହିଥିଲା, ଯାହାକୁ ନେଇ ସବୁବେଳେ ଘରେ ଗୋଟିଏ ପ୍ରକାର ଝଗଡା ଲାଗି ରହୁଥିଲା। ତେବେ ଏହାକୁ ପ୍ରତିବାଦ କରିବାରୁ ପାଞ୍ଚାଳୀଙ୍କୁ ପ୍ରଥମେ ସେ ଏକ ଘରେ ବନ୍ଦ କରିଦେଇଥିଲେ ଏବଂ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ମଧ୍ୟ ପାଞ୍ଚାଳୀ ଅଭିଯୋଗ କରିଥିଲେ। ତେବେ ଏଭଳି ଘଟଣାକୁ ଯେତେବେଳେ ତାଙ୍କର ପାଞ୍ଚାଳୀଙ୍କ ପରିବାର ଲୋକ ଜାଣିଥିଲେ, ତେବେ ତାଲଚେର ଯୋଉ ବିଭିନ୍ନ ସମାଜସେବୀ ଅଛନ୍ତି ଏବଂ ସଂଗଠନ ଅଛନ୍ତି ତାଙ୍କର ସହାୟତା ଲୋଡ଼ିଥିଲେ। ସହାୟତା ଟଙ୍କା ମାଧ୍ୟମରେ ପାଞ୍ଚାଳୀଙ୍କୁ ସେ ବନ୍ଦ ଘର ଭିତରୁ ତିନି ଦିନ ପରେ ଉଦ୍ଧାର କରାଯାଇଥିଲା। ଯଦି ଏଲିନା ଦେଖିବା ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା, ଗତକାଲି ତାଙ୍କୁ ସେଇ ବନ୍ଦ ଘରୁ ବାହାର କରାଯାଇଥିଲା ଏବଂ ପ୍ରଥମେ ତାଙ୍କୁ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଯାହା ପରିବାର ପକ୍ଷରୁ କୁହାଯାଉଛି ଏବଂ ପରିବାର ଏବଂ ଯୋଉ ସଂଗଠନ ତାଙ୍କୁ ଉଦ୍ଧାର କରିଥିଲେ ସମସ୍ତେ ଥାନାକୁ ଯାଇଥିଲେ ଏବଂ ତାଲଚେର ଥାନାରେ ସ୍ୱାମୀଙ୍କ ନାଁରେ ଏକ ଏତଲା ଦିଆଯାଇଥିଲା। ତେବେ ସ୍ୱାମୀଙ୍କ ନାଁରେ ଏତଲା ଦେଇଛନ୍ତି ପାଞ୍ଚାଳୀ। ଅନିଲ, ଯେଭଳି ଆପଣ ସୂଚନା ଦେଉଛନ୍ତି, ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା କଣ ରହିଛି? ଅନିଲଙ୍କୁ ବର୍ତ୍ତମାନ ପୋଲିସ ଠାବ କଲାଣି କି ସେ କେଉଁଠାରେ ଅଛନ୍ତି? ଦେଖନ୍ତୁ, ନିଶ୍ଚିତ ଭାବରେ ଏଲିନା ଆମେ କହିପାରିବା, ଗତକାଲି ଥାନାରେ ସ୍ୱାମୀଙ୍କ ନାଁରେ ଏତଲା ପରେ ପୋଲିସ ଘଟଣାସ୍ଥଳକୁ ଯାଇଥିବା ଯାହା କୁହାଯାଉଛି ଏବଂ ସେଇଠାରେ ତାଙ୍କ ସ୍ୱାମୀଙ୍କୁ ନ ପାଇବାରୁ ତାଙ୍କ ନମ୍ବର ଅଣାଯାଇଥିଲା ଏବଂ ତାଙ୍କୁ ସେଟାକୁ ଡକାଯାଇଥିଲା ଥାନାରେ। ଦୁଇ ପରିବାର ମଧ୍ୟରେ କୌଣସି ଆପୋଷ ସମାଧାନ କରାଯିବ ବୋଲି ଯାହା ପରିବାର ପକ୍ଷରୁ କୁହାଯାଉଥିଲା, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ସ୍ୱାମୀ ମଧ୍ୟ ଆସିପାରିନାହାନ୍ତି କି ପରିବାର ଲୋକ ବର୍ତ୍ତମାନ ଆସିନାହିଁ। ବର୍ତ୍ତମାନ ଆମେ ପୋଲିସ ସହିତ ଯୋଗାଯୋଗ କରିଥିଲୁ କିନ୍ତୁ ପୋଲିସ ସହିତ ଯୋଗାଯୋଗ ହୋଇପାରିନଥିଲା ଏବଂ ତାଙ୍କ ଭାଇ ଯେଉଁ କାଲି ଆସିଥିଲେ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିଛୁ, କିନ୍ତୁ ତାଙ୍କର ବି ମୋବାଇଲ ସୁଇଚ୍ ଅଫ୍ ରହିଛି। ଆଉ କିଛି ସମୟ ପରେ ଯାହା ଜଣାପଡ଼ୁଛି କି ତାଲଚେର ଥାନାକୁ ସେମାନେ ଆସିବାର ଅଛି ଏବଂ କୌଣସି ସମାଧାନ ହେଇପାରୁଛି କି ପୋଲିସ ସ୍ୱାମୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଆଗକୁ ଦେଖିବାର କଥା। ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସୂଚନା ପାଇଁ। ରାକ୍ଷସ ସ୍ୱାମୀର ରାକ୍ଷସ ପ୍ରବୃତ୍ତି ବର୍ତ୍ତମାନ ସାମ୍ନାକୁ ଆସିଛି। ଅନୈତିକ ସମ୍ପର୍କକୁ ସ୍ତ୍ରୀ ବିରୋଧ କରିବାରୁ ତିନି ଦିନ ଧରି ସ୍ତ୍ରୀକୁ ବାହାରୁ ତାଲା ବନ୍ଦ କରି ଭୋକ ଉପାସରେ ରଖିଥିଲା ସ୍ୱାମୀ। ଘଟଣା ଜଣାପଡ଼ିବା ପରେ ସମାଜସେବୀ ଅନୁଷ୍ଠାନ ଏବଂ ପାଞ୍ଚାଳୀଙ୍କ ପରିବାର ତରଫରୁ ତାଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି ଏବଂ ସ୍ୱାମୀ ଗୋବିନ୍ଦଙ୍କ ନାଁରେ ବର୍ତ୍ତମାନ ଏତଲା ଦେଇଛନ୍ତି ପାଞ୍ଚାଳୀ। ପୋଲିସ ନିଜର ତଦନ୍ତ ଜାରି ରଖିଛି। ଗୋବିନ୍ଦଙ୍କୁ ଡକାଯାଇଛି ଥାନାକୁ, କିନ୍ତୁ ଏ ପର୍ଯ୍ୟନ୍ତ ଗୋବିନ୍ଦ ଥାନାରେ ହାଜର ହୋଇନାହାନ୍ତି।